ବାଦାମ ତମ ପାଖରେ ପାହାଳ ରସଗୋଲା ଥାଉ ଥାଉ ତମେ ସେ ଦରପୋଡା ବାଦାମ ଗୁଡା କେମିତି ଅନେଇ କରୁଛ? ଦେଖ ବହୁତ ଦିନର ସଂଘର୍ଷ ପରେ ଆଜି ତମକୁ ମୁଁ ପାଖରେ ପାଇଛି। ଆରେ ରାତି ଅଧରେ ନଈ ନାଳ ଡେଇ ତ ତମ ଘର ଯାଇ ମୁଁ ଆସି ପହଞ୍ଚିଲି। ତମେ ଘରେ ବସିଛ କୋଉ ଭଳିଆ ସଂଘର୍ଷ କରି ପକେଇଲ? ତମେ ଯାହା ବି କୁହ, ଯେମିତି ଗେଣ୍ଡାଳିଆ ବର୍ଷର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଛାତା ପରି ଚାହିଁ ରହିଥାଏ। ନା ନାଇଁ ସେଟା ଗେଣ୍ଡାଳିଆ ନୁହଁ ମୟୂର ହେଇଥିବ ବୋଧେ। ଓ ସରି ହଁ, ଯେମିତି ମୟୂର ଆକାଶକୁ ଚାହିଁ ରହିଥାଏ। ଆରେ ପାଟିରୁ ଚୁଇଙ୍ଗମ ଟା କାଢିକି କୁହ, ଡାଇଲଗ କିଛି ବୁଝି ହଉନି। ଓ ସରି ଯେମିତି ମୟୂର ଆକାଶକୁ। ଓହୋ ସେ ରୋମାଣ୍ଟିକ ଡାଇଲଗ ଛାଡ, ସିଧା ଆକ୍ସନ ଉପରକୁ କହିଲ। ଦେଖ ମୋ ପାଖରେ ସମୟ ନାହିଁ, ତମ ବାପା ମୋ ପଛରେ ପଡିଛନ୍ତି। ତମେ ଗୋଟେ କାମ କର,